ଦଳ ରହିଲେ ଅସନ୍ତୋଷ ରହିବ, ଏମିତି କେଉଁ ଦଳ ଅଛି ଆପଣ ଚିହ୍ନଟ କରନ୍ତୁ ଯେଉଁ ଦଳରେ ଜମା ଅସନ୍ତୋଷ ନାହିଁ ବା ଦ୍ୱିମତ ନାହିଁ? ବିଜେପି ଆଡ଼ୁ କିଏ ଢଳୁଛି? ଆପଣଙ୍କ ପାଖରେ ତଥ୍ୟ ଅଛି? ମୋ ପାଖରେ ତଥ୍ୟ ନାହିଁ। ମୁଁ ଜାଣିଛି ହଁ ଜଣେ ଯାଇଛନ୍ତି, ସେଇଟା ବି ଦୁଃଖଦାୟକ, ସେଇଟା ଦୁଃଖଦାୟକ ଘଟଣା। ଏବଂ ଏଇଟା ହେଉଛି ସରକାରୀ ଦଳ ବା ବିଜେପି ଦଳର ଇଏ ହେଉଛି କ'ଣ ତାକୁ କୁହାଯିବ, ପୋଚିଂ ଇଂରାଜୀରେ ଯେଉଁ କୁହାଯାଉଛି, ଓଡ଼ିଆରେ ହେଉଛି ଯେ ପରଘର ଭାଙ୍ଗିବା, ପରଘର ଭାଙ୍ଗିବା, ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ମୁଁ ଆକୁ ନାପସନ୍ଦ କରେ। ଦୁର୍ବଳତାକୁ ଅସ୍ୱୀକାର କରିବା ମନା ନାହିଁ, ଆମ ସାଂଗଠନିକ ଦୁର୍ବଳତା ପାଇଁ ତ ଆମର ପରାଜୟ ହେଲା, କିନ୍ତୁ ତାପରେ ଦୁର୍ବଳ ଅଛି ବୋଲିକରି ଆମେ କିପରି କହିବା? ଆପଣ ସମୟକୁ ଅପେକ୍ଷା କରନ୍ତୁ। ଆଉ ସେଇଟା ପ୍ରଚାର ନୁହେଁ, ଏଇଟା ହେଉଛି ଅପପ୍ରଚାର। କିଏ ସେ ଦୁଇ ତିନି ଯେଉଁମାନେ କହୁଛନ୍ତି ଆଉ ଦୁଇ ତିନି ଜଣ ଯିବେ, ହୁ ଆର୍ ଦୋଜ୍ ଟୁ ଥ୍ରୀ ନେମ୍ ଦେମ୍, ତାହେଲେ ଆମେ ଜାଣିବା। ଆଉ ଆକାଶକୁ ଟେକା ମାରିଲା ବେଳେ ଆହୁରି ଦୁଇ ତିନି ଅଛନ୍ତି, ଆହୁରି 25-30 ଅଛନ୍ତି, ଏଗୁଡ଼ା ଖାଲି ବୃଥା ଆତ୍ମସନ୍ତୋଷ। ଯେଉଁ ହିସାବରେ ଚାଲିଛି, ଦିନେ ଖାଲି ହେବା କିଛି ବିଚିତ୍ର କଥା ନୁହଁ। ଆଜ୍ଞା, ମୁଁ ଗୋଟେ କଥା କହୁଛି, ମୋର ଏକ୍ସପିରିଏନ୍ସ, ମୁଁ ଦଳ ପାଇଁ ବହୁତ କରିଥିଲି, କିନ୍ତୁ ଏମିତି ମୋତେ ଚଟକଣି ମାରିଲେ ମୁଁ ସିଧା ଯାଇକି ୱେ ଅଫ୍ ବେଙ୍ଗଲୋରରେ ପଡ଼ିଲି। ବହୁତ ଲୋକ କହୁଛନ୍ତି କିନ୍ତୁ ଏକ୍ସପ୍ରେସ୍ କରୁନି, କେଉଁଠି କହିବେନି ବୋଲି କହୁଛନ୍ତି, କେଉଁଠି କହିବେନି ବୋଲି କହୁଛନ୍ତି, ବହୁତ ଲୋକ ସୋଫେକେଟେଡ଼ ହେଇ ଅଛନ୍ତି। ଆଜ୍ଞା, ଆପଣ ୱାନ୍ ମ୍ୟାନ୍ ସୋରେ କେତେ ଦିନ ଚାଲିବ? ଆଜ୍ଞା, 40 ଜଣ ଦେଲେ ଷ୍ଟାର କ୍ୟାମ୍ପେନର ଜଣିଏ ଲୋକ, ମାନ୍ୟବର ନବୀନ ପଟ୍ଟନାୟକ ଛାଡ଼ିଲେ ଆଉ ଜଣିଏ ଲୋକ ଷ୍ଟାର କ୍ୟାମ୍ପେନର, ଏବଂ ଅନ୍ୟମାନେ ଯାଇକିରି କ'ଣ ବାନା ମାରିବେ, ଚୌକି ସଜାଇବେ ଏବଂ ଟ୍ରାଫିକ୍ କାମ କରିବେ? ଆପଣ ଜାଣିଛନ୍ତି ସବୁ ପ୍ରେସ୍ ବାଲା ମୁଁ କ'ଣ କରିବି, ଆମେ ଖାଲି କରିବୁ, ଲୋକ ତାଙ୍କ ସ୍ୱଇଚ୍ଛାରେ ସେମାନେ ଖାଲି ହେଇଯିବେ। ଆପଣ ଦେଖନ୍ତୁ, ଆଜ୍ଞା ତାଙ୍କର ଯୋଗସୂତ୍ର କିଛି ଦରକାର ନାହିଁ, ଆଜ୍ଞା ତାଙ୍କର ଯୋଗସୂତ୍ର ଅଛି, ଆମର କିଛି କରିବାର ନାହିଁ ଆଜ୍ଞା, ଖାଲି ଆମେ ଯେଉଁଦିନ ହଁ କରିବୁ ଦେଖିବେ ଆପଣ ଧାଡ଼ି ଲମ୍ବିବୁ କ'ଣ ଅଛି, ଅଟୋମେଟିକ୍ ଖାଲି ହେଇଯିବ।